To my first mini vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଆମେ ବାହାରି ଯାଇଥିଲୁ ବୋଲବମ୍ରେ ବାବା ଭୋଳାଶଙ୍କର ଉପରେ ପାଣି ଢାଳି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ବାଟରେ ଗଲାବେଳେ ବହୁତ ଡିଜେ ଗାଡ଼ିରେ କାଉଡ଼ିଆ ଭାଇମାନଙ୍କୁ ଯିବାର ଦେଖିଲି। ସେଥିମଧ୍ୟରେ ମୁଁ ଆଉ ମୋ ବାପା ଯାଇ ପହଞ୍ଚି ଯାଇଥିଲୁ କୟାଗଲା ଘାଟରେ, ଯେଉଁଠାରୁ ମୁଁ ପାଣି ଉଠାଇ ଆରଡ଼ି ଅଭିମୁଖେ ଯାତ୍ରା କଲି। ତାପରେ ମୁଁ ସେହି ରାସ୍ତା ଅତିକ୍ରମ କରି ପହଞ୍ଚି ଯାଇଥିଲି ପ୍ରଭୁ ଆଖଣ୍ଡଳମଣିଙ୍କ କ୍ଷେତ୍ରରେ। ବୋଲ ବମ୍, ହରର ବମ୍ କହି ଆମେ ପହଞ୍ଚି ଯାଇଥିଲୁ ଭୋଳା ବାବାଙ୍କ ପାଖରେ। ପାଣି ଭାର ରଖିଦେଇ ମୁଁ ଆଉ ମୋ ଭଉଣୀ ବୁଲିବା ପାଇଁ ଚାଲି ଯାଇଥିଲୁ। ଟଙ୍ଗର ଟଙ୍ଗର ହେଇ ବୁଲି ଆସିଲୁ। ବହୁତ ସାରା ଖଜା ଦେଖି ମୋ ଭଉଣୀକୁ ଖାଇବା ପାଇଁ ଭାରି ଇଚ୍ଛା ହେଲା, କିନ୍ତୁ ଆମେ ପଇସା ନେଇକି ଆସିନଥିଲୁ। କିନ୍ତୁ ତାର ଭାରି ଇଚ୍ଛା ହଉଥିଲା ଖାଇବା ଲାଗି। ତାପରେ ବୁଡ଼ ପକେଇ ଦେଇ ବାହାରି ଯାଇଥିଲୁ ମନ୍ଦିର ପାଖକୁ ଲାଇନ୍ ଦେବା ପାଇଁ। ବହୁତ ସମୟ ଅପେକ୍ଷା ପରେ ପାଣି ଢାଳିଲୁ। ପାଖାପାଖି 1:19 ହେଇଯାଇଥିଲା। ତାପରେ ପ୍ରଭୁଙ୍କୁ ନିଜ ମନ କଥା କହି ବାହାରି ଆସିଲୁ। ବନ୍ୟା ପାଣି କମି ଯାଇଥିବାରୁ ଆମେ ଚାଲି ଚାଲି ରାସ୍ତାରେ ପହଞ୍ଚିଲୁ ଆମ ଗାଡ଼ି ପାଖରେ। ଭୋର 5ଟାରୁ ଆମେ ବାହାରି ଯାଇଥିଲୁ। ଆମେ ତ ଭଗବାନଙ୍କୁ ଦର୍ଶନ କରିକି ଆସିଲୁ ଆମ ନିଜ କଥା କହି। ଆଶା କରୁଛି ଆପଣ ଭଗବାନ ଆପଣଙ୍କୁ ବି ଭଲରେ ରଖନ୍ତୁ ଆଉ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟରେ ହର ହର ମହାଦେବ ଲେଖିଦେବେ। Tata, bye bye.